ନେମାଳ ବଟକୁ ଅପବିତ୍ର କରିଦେଲ, ଯାହାର ପାପର ଭାରାକ୍ରାନ୍ତ ସହି ପାରିଲନି ସେଇ ନେମାଳ ବଟ ଗାଦି, ଯାହା ଫଳରେ ଆଜି ସେଠି ଅଗ୍ନିକାଣ୍ଡ ହେଲା। ଏଭଳି ସତର୍କ ହେବା ନ ହୋଇ ତମେ କହୁଛ କଣ ନା ଅଚ୍ୟୁତାନନ୍ଦ ମହାପୁରୁଷ ଗୋମାଂସ ଭକ୍ଷଣ କଲେ ଏବଂ ଗୋମାଂସରେ ତୁଳସୀ ପଡିଲେ। ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ, ମହାପୁରୁଷ କହନ୍ତି ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲିକିରି କଥିତ ଅଛି। ଆରେ ବାବାଜୀ, ତମକୁ ମୁଁ ପଚାରୁଛି, ତମର ତୁଣ୍ଡ ଠିକ ନାହିଁ, ତମର ମୁଣ୍ଡରେ ଠେକା ବି ଠିକ ନାହିଁ, ତୁଣ୍ଡ ମୁଣ୍ଡ ଏବଂ ଦଣ୍ଡ ବି ଧରିଛ ସେ ବି ଠିକ ନାହିଁ। ଯାହାର ତୁଣ୍ଡ ମୁଣ୍ଡ ଦଣ୍ଡ ସେ ଏକକାଳ ହେଇପାରିନି, ତାର କେମିତି ତାର ମାନସିକତା ରହିଛି? କିପରି ଭାବରେ ସମାଜକୁ ଏପରି ବାର୍ତ୍ତା ଦଉଛନ୍ତି? ଆମର ହିନ୍ଦୁ ସମାଜ ସେମାନେ କଣ ଭାବିବେ ଯେ ଆମ ଅଚ୍ୟୁତାନନ୍ଦ ମହାପୁରୁଷ ଗୋମାଂସ ଭକ୍ଷଣ କରୁଥିଲେ, ତାହେଲେ ଗୋମାଂସ ଗୋରକ୍ଷା ପାଇଁ ଆମେ କାହିଁକି ବାହାରିବା? ଆରେ ତମକୁ ଲାଜ ମାଡୁନି? ଏବେ ଜଣେ ଗୋ ସୈନିକ, ଗୋ ସୈନିକ ଯେ ଗୋରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ ଭଦ୍ରକରେ, ତାଙ୍କୁ ମାରି ଦିଆଗଲା, ତମେ ତାଙ୍କ ସହିତ ଭାଇଚାରା କରୁଛ? ତମେ କହୁଛ ଆମର ଭାଇ ଥିଲେ। ଓମ ନମୋ ନାରାୟଣାୟ, ଓମ ନମଶ୍ଚଣ୍ଡିକାୟ। ଦେଖନ୍ତୁ, ବର୍ତ୍ତମାନ ତ ସାଧୁ ଅନେକ, ଗୁରୁ ଅନେକ, କିନ୍ତୁ ଚେଲା ସବୁ ଦୁର୍ବଳ। ଗୁରୁ ଚେଲାଙ୍କ ଭିତରେ ବର୍ତ୍ତମାନ ଚାଲିଛି ବ୍ୟବସାୟ। ତେଣୁ ବର୍ତ୍ତମାନ ଗୁରୁ ଚାହୁଁଛି ସାଧୁ ରୂପରେ ଗେରୁଆ ପିନ୍ଧି, ଅରୁଆ ଖାଇ, ଖଟରେ ଶୋଇ, ମଠରେ ରହି, ମଠକୁ କବ୍ଜା କରି, ସରକାରୀ ଧନ ଖାଇ, କାରଣ ତାଙ୍କ ଉପରେ ସରକାରୀ ଅଙ୍କୁଶ ନାହିଁ। ତେଣୁ ଆମ ଧର୍ମ ମଠର ସଂସ୍କୃତି ଥିଲା, ମନ୍ଦିରର ସଂସ୍କୃତି ଥିଲା, ଯୋଉଠି ସତ୍ ଚିନ୍ତା ସତ୍ ବୁଦ୍ଧି ପାଇଁକି ପ୍ରାର୍ଥନା, ସତ୍ ମାର୍ଗରେ ଲୋକମାନେ କେମିତି ଯିବେ, ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ, ଗୁରୁକୁଳ ଥିଲା। ଏ ଯୋଉ ପରିସ୍ଥିତିକୁ ବର୍ତ୍ତମାନ ଏଡେଇ ଦେଇ ବର୍ତ୍ତମାନ ଯୋଉମାନେ ଅସାଧୁ ତ ଅଛନ୍ତି ଅଛନ୍ତି, ଯୋଉମାନେ ବିଘ୍ନକାରୀ ଅଛନ୍ତି, ଯୋଉମାନେ ବିଧର୍ମୀ ଅଛନ୍ତି, ସେ ତ ସନାତନ ହିନ୍ଦୁ ସଂସ୍କୃତିକୁ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାର ବାଟ ବି କରିସାରିଛନ୍ତି, ବହୁତ ଆଗରୁ କରିଛନ୍ତି, ଏବେ ବି କରିଚାଲିଛନ୍ତି। ତା ସହିତ କିଛି ସାଧୁ ବେଶରେ ଯୋଉମାନେ ବୁଲୁଛନ୍ତି, ସେମାନେ ମଧ୍ୟ କିପରି ଭାବରେ ଅତ୍ୟାଚାର, ଅନାଚାର ଏବଂ ଅନୀତି ଭିତରେ ରହିଛନ୍ତି ଘୋର କଳିକାଳରେ, ସେ ବିଷୟର ଇଏ ଏକ ନମୁନା ହଉଛି ବର୍ତ୍ତମାନ ଜଣେ ଜନୈକ ସାଧୁ, ସାଧୁ ବେଶଧାରୀ ଏବଂ ଠେକା ନିଜେ ପିନ୍ଧି, ବିରାଟ ଜଟ ଜଟାଜୁଟଧାରୀ ଏବଂ ଦୁଇ ଜଣଙ୍କୁ ଗାର୍ଡ ମଧ୍ୟ ରଖିଛନ୍ତି, ଯେମିତି ବାଉନ୍ସର ରହିଛନ୍ତି, ସତେ ଯେମିତି ମହାମଣ୍ଡଳେଶ୍ୱର, ସତେ ଯେମିତି ଜଗତଗୁରୁ ଉପାଧି ପାଇଛନ୍ତି। ଏବଂ ତାଙ୍କର ଆପଣମାନେ ଦେଖୁଛନ୍ତି ଭାଇରାଲ ହବାରେ ଚାଲିଛି ଯେ କିପରି ଭାବରେ ସିଏ କହୁଛନ୍ତି ଆମର ଯୋଉ ପଞ୍ଚସଖା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ହଉଛନ୍ତି ସିଦ୍ଧ ଯୋଗୀ ଏବଂ ପଞ୍ଚସଖା ସାହିତ୍ୟର ଯିଏ ନିଜେ ପ୍ରବର୍ତ୍ତକ ଏବଂ ଯିଏ ହଉଛନ୍ତି ପରମ ବୈଷ୍ଣବ, ସେ ପରମ ବୈଷ୍ଣବକୁ ସେ କିପରି ଭାବରେ ଅପମାନିତ କରିଛନ୍ତି ଯେ ସିଏ ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତ ଖାଁଙ୍କ ସହିତ ବସି ଗୋଟିଏ ଘରେ, ଗୋଟିଏ ହାଣ୍ଡିରେ, ଗୋଟିଏ ପତ୍ରରେ ମାଂସ, ଗୋମାଂସ ପୋଡ଼ି, ଗୋମାଂସରେ ତୁଳସୀ ପକେଇ ମହାପ୍ରସାଦ କରିଦେଲା। ଆହା, ଧନ୍ୟ କହିବ ସାଧୁ। ଆରେ ସାଧୁ ବନ୍ନା କଠିନ ହେ, ଜैसे पेड़ खजूर, चढ़े तो पिए प्रेम रस, गिरे तो चकनाचूर। କଳିଯୁଗର ମହାଘୋର କରି ଏରେ ସାଧୁ ହବା ବହୁତ କଷ୍ଟ ସାଧ୍ୟ ହବା। ସାଧୁ ଏମିତି ହୁଅନ୍ତି ନାହିଁ କେବଳ ତମେ ପରଫ୍ୟୁମ ମାରି, ଆଖିରେ କଜଳ ମାରି, ବଡ ଚିତା ଚୈତନ ଦେଇ କଣ ନା ଆମେ ଅଚ୍ୟୁତ ସେନା କରିଛୁ। ଆରେ କୋଉ ସେନା କରିଛ? ଅଚ୍ୟୁତାନନ୍ଦ ମହାପୁରୁଷ କେବେ ଶିଷ୍ୟ ବା ଶିଷ୍ୟା କରିନଥିଲେ। ତମେ ତ ବହୁ ଶିଷ୍ୟା ଦ୍ଵାରା ପ୍ରପୀଡ଼ିତ ହେଇଛ, ଶିଷ୍ୟା ମାନଙ୍କୁ ପ୍ରପୀଡ଼ିତ କରିଛ, ତାର ପ୍ରମାଣ ମଧ୍ୟ ଆମ ପାଖରେ ଆସି ଲାଗିଛି। ତେଣୁ କଳି ଯୁଗରେ କଣ ହବ, ଇଏ ମୋର ଗୋଟିଏ କଥା ଲେଖା ଥିଲା, ମୁଁ ଆଜି ପଢୁଛି, ଆପଣମାନେ ଶୁଣନ୍ତୁ। ଆରେ ଅଧର୍ମ ବ୍ୟାପିବ, ଧର୍ମ ନାଶ ଯିବ, ବାବାଜୀ ବେଶ ବଢିବ, ଭଗୁଆ ପିନ୍ଧିକି ଭଗବାନ ସାଜି କଳ୍କି ଲୀଳା ପ୍ରକାଶିବ। ରେ ଖଚୁଆ ମିଛୁଆ ଏକାଠି ହୋଇ ଯେ ନାରାବାଜି କରୁଥିବେ, ମହାପୁରୁଷଙ୍କ ମାଳିକାକୁ ନେଇ ମିଥ୍ୟା ପ୍ରଚାର କରିବେ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ନାମେ ବଳରାମ ଜଗନ୍ନାଥ, ପଞ୍ଚସଖା ନାମେ ନାମିତ ହୋଇବେ କଳିରେ ଅନେକ ଧୂର୍ତ୍ତ। କଳିରେ ଅନେକ ଧୂର୍ତ୍ତ। କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ସାକ୍ଷାତ ଅନନ୍ତ, ମୁଣ୍ଡରେ ବେଲପତ୍ର, ପାଦରେ ତୁଳସୀ, ବା ବା। ତେଣୁ କଳି ଯୁଗର ଇଏ ଲକ୍ଷଣ। କଣ ଲକ୍ଷଣ ନା ଲେଖା ହେଇଛି ଯେ କଣ ନା ଚଟି ବହି ବିକି ଚାଟୁକାର ଭାବେ ନିଜ ନାମ ଛପାଇବେ। ଜଣେ ବିଶ୍ଵା ମହାନ୍ତି କିଏ ଥିଲା ସେଇ ଖଣ୍ଡସାହି ନିଶ୍ଚିନ୍ତ କୋଇଲରେ, ତାଙ୍କ ନାଁ ମାଳିକାରେ ଛପା ହେଇଗଲା ଏବଂ ସିଏ ଚାଲିଗଲେଣି, ତାଙ୍କର ଭାଇ ଧରମ ଭାଇ କି କୋଉ ଭାଇ ଜଣା ନାହିଁ, ବର୍ତ୍ତମାନ ସୁକାନ୍ତ ମହାନ୍ତି ହେଇଛନ୍ତି କଣ ନା ଗୁରୁପଦ, ସିଏ ହଉଛନ୍ତି ବ୍ରହ୍ମ ଅବଧୂତ। ଆରେ ବ୍ରହ୍ମ କଣ? ଆରେ ବାବାଜୀ, ତମକୁ ମୁଁ ପଚାରୁଛି, ତମର ତୁଣ୍ଡ ଠିକ ନାହିଁ, ତମର ମୁଣ୍ଡରେ ଠେକା ବି ଠିକ ନାହିଁ, ତୁଣ୍ଡ ମୁଣ୍ଡ ଏବଂ ଦଣ୍ଡ ବି ଧରିଛ ସେ ବି ଠିକ ନାହିଁ। ଯାହାର ତୁଣ୍ଡ ମୁଣ୍ଡ ଦଣ୍ଡ ସେ ଏକକାଳ ହେଇପାରିନି, ତାର କେମିତି ତାର ମାନସିକତା ରହିଛି, କିପରି ଭାବରେ ସମାଜକୁ ଏପରି ବାର୍ତ୍ତା ଦଉଛନ୍ତି? ଆମର ହିନ୍ଦୁ ସମାଜ ସେମାନେ କଣ ଭାବିବେ ଯେ ଆମ ଅଚ୍ୟୁତାନନ୍ଦ ମହାପୁରୁଷ ଗୋମାଂସ ଭକ୍ଷଣ କରୁଥିଲେ, ତାହେଲେ ଗୋମାଂସ ଗୋରକ୍ଷା ପାଇଁ ଆମେ କାହିଁକି ବାହାରିବା? ଆରେ ତମକୁ ଲାଜ ମାଡୁନି? ଏବେ ଜଣେ ଗୋ ସୈନିକ ଯେ ଗୋରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ ଭଦ୍ରକରେ, ତାଙ୍କୁ ମାରି ଦିଆଗଲା, ତମେ ତାଙ୍କ ସହିତ ଭାଇଚାରା କରୁଛ? ତମେ କହୁଛ ଆମର ଭାଇ ଥିଲେ, କେମିତି ତମର ଭାଇ ହେବେ? ତମ ଭାଇ ହେଇ ଯଦି ତମ ମାକୁ ତମକୁ ହତ୍ୟା କରିବେ, ତମ ଆଗରେ ଗୋ ମାତାକୁ ହତ୍ୟା କରିବେ, ସିଏ ତମର କୋଉ ଭାଇ ହେଲେ? ତେଣୁ ତମେ ହଉଛ ଏକ ଧୂର୍ତ୍ତ। ଟିଭି ପରଦାରେ ମାଳିକା କହିବେ, ମୂର୍ଖ ଯେ ଜ୍ଞାନୀ ହୋଇବେ, ଗୀତା ଭାଗବତ ଅଲୋଡ଼ା ହୋଇବ, ଗ୍ରାମେ ସୀତା ଚୋରି ହେବ, ଗ୍ରାମେ ହେବ ସୀତା ଚୋରି। ଗୀତା ଭାଗବତ ଅଲୋଡ଼ା ହୋଇବ, ଗ୍ରାମେ ହେବ ସୀତା ଚୋରି। ସଭା ସମିତିରେ ନାଚୁଥିବେ ସ୍ତ୍ରୀ ଅର୍ଦ୍ଧନଗ୍ନ ରୂପ ଧରି। କଣ ହେଇଛି ବର୍ତ୍ତମାନ? ବାବାଜୀ ମାନେ କଣ କରୁଛନ୍ତି? ଶିଷ୍ୟ ଆଉ ଯାଉନାହାନ୍ତି, ସେ ଶିଷ୍ୟକୁ ଧରୁଛନ୍ତି। ମାନେ ସ୍ୱାମୀ ମାନେ ଯାଉନାହାନ୍ତି, ସ୍ତ୍ରୀ ମାନଙ୍କୁ ସେମାନେ ମୋହିତ କରିଦଉଛନ୍ତି। ହରିବୋଲ ହରିବୋଲ କରିକି ଘରେ ତ ସ୍ତ୍ରୀ ଲୋକମାନେ ନାରୀ ମାନେ ସଶକ୍ତିକରଣ ହେଲା ମାନେ ତାହା ନୁହେଁ ଯେ ଘରର ଶାଶୁ ଶ୍ୱଶୁର ବାପା ମା ତାଙ୍କର ସେବା ଛାଡି ଦେଇ ଆରେ ରାତି 10ଟାରେ ଆଜି ପାଦୁକା ସେବା ହବ ବାବାଙ୍କର, ସେଥିପାଇଁ ରାଧେ ରାଧେ କିଏ ହରିବୋଲ କରିକି ହାତକୁ ଉପରକୁ ଟେକି କଣ ଆଉ କହନ୍ତି। ନାରୀ ମାନେ ଯଦି ଉଚ୍ଛୃଙ୍ଖଳିତ ହେବେ ତାହେଲେ ସମାଜ କିପରି ଭାଙ୍ଗିଯିବ? ନୀଳାଚଳ ଧାମେ ମଠ ଭାଙ୍ଗିଯିବ ଦିଅଙ୍କ ଦର୍ଶନ ପାଇଁ। ଆଜି ମଠ ବି ଭାଙ୍ଗି ଦିଆଗଲା, ଦିଅଁ ଦର୍ଶନ ମହଙ୍ଗା ପଡିବ କଳିରେ କଳା ଗୋସାଇଁ। ଆରେ ସେ ବେତନ ଖିଆ ପଣ୍ଡା ପଡିଆରି କରୁଥିବେ ସେବା ପୂଜା, ନୀତିହୀନ ହୋଇ ନୀତିକାନ୍ତି କରି ଖାଉଥିବେ କ୍ଷୀରି ଖଜା। ଇଏ ବି ଚାଲିଛି। ଆପଣ ମାନେ ଦେଖନ୍ତୁ, ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଏତେ ବଡ ଦିନ, ଶୁଭ ଦିନରେ ନେମାଳ ବଟରେ ଗାଦି ପାଖରେ ନିଆଁ ଲାଗିଗଲା। କାହିଁକି ଲାଗିଲା? କାରଣ ଯୋଉ ତୀର୍ଥସ୍ଥାନ ଆଜି ଶକ୍ତିହୀନ ହେଇଛି। ତୀର୍ଥସ୍ଥାନରେ ଶକ୍ତି ଅଛି, ମଠ ମନ୍ଦିରରେ ଶକ୍ତି ଅଛି, ଯେପରି ଭାବରେ ଗୋଟେ କାଠ ଯଦି ଓଦା ହେଇଯାଏ ତା ଦେହରେ ନିଆଁ ଲାଗିପାରିବନି, କିନ୍ତୁ କାଠରେ ନିଆଁ ଲାଗିବାର ଶକ୍ତି ଅଛି, କିନ୍ତୁ କାଠକୁ ତପ୍ତ କରିବାକୁ ପଡିବ। ତେଣୁ ତପ୍ତ ହେଲା ପରେ, ଉତ୍ତପ୍ତ ହେଲା ପରେ ତାର ଅଗ୍ନି ଜଳିବାର ଶକ୍ତି ତାର କାଠରୁ ହିଁ ବାହାରିବ। ତେଣୁ ବର୍ତ୍ତମାନ ତ କଣ ହେଇଛି, ତୀର୍ଥ ସ୍ଥାନରେ ଦୁର୍ଗତି ହେଇସାରିଲାଣି। ତେଣୁ ତୀର୍ଥ ଭିତରେ ଉଗ୍ର କର୍ମା ଯୋଉମାନେ ନାସ୍ତିକ ମାନେ ବାସ କଲେଣି, ବାବାଜୀ ବେଶ ଧରିଦେଲେ ହବନି। ନାସ୍ତିକ ମାନେ ବସି ସେଠି ପରବଚନ ଦଉଛନ୍ତି, ଅନ୍ୟମାନଙ୍କୁ କେମିତି ଫସଉଛନ୍ତି, ଶିଷ୍ୟା କେମିତି ତିଆରି କରୁଛନ୍ତି। ଏବଂ ଶିଷ୍ୟା ନାମରେ ମୁଁ କହିବିନି କେ କି କଥା ସେମାନେ କରୁଛନ୍ତି, ବହୁତ ଆପଣ ସମ୍ବାଦ ପତ୍ର ମାଧ୍ୟମରେ ପଢିବାକୁ ପାଉଥିବେ। ତାପରେ କଣ ହବ? ରାଜା ହୋଇଯିବେ ସରକାରୀ ଚାକର ମାସକ ବେତନ ପାଇଁ, ଗୋବର୍ଦ୍ଧନ ପୀଠ ଲୋଡ଼ା ହୋଇବ ଶୁଣ ତୁ କଳାକ ନାହିଁ। ଧର୍ମକୁ ନେଇ ରାଜନୀତି ହେବ ଭୋଟ ଖଣ୍ଡିକ ପାଇଁ। ଆଜି କଣ ହେଇଛି? ଯୋଉ ଧର୍ମ ଦ୍ଵାରା ନିୟନ୍ତ୍ରିତ ହବା କଥା ରାଜନୀତି, ଆଜି ରାଜନୀତି ଦ୍ଵାରା ଧର୍ମ ନିୟନ୍ତ୍ରିତ ହଉଛି। ତେଣୁ ଧର୍ମକୁ ନେଇ ରାଜନୀତି ହେବ ଭୋଟ ଖଣ୍ଡିକ ପାଇଁ। ଲକ୍ଷ୍ମୀ ଠାକୁରାଣୀ ରାଜ୍ୟ ଛାଡିଯିବେ, ଶ୍ରୀହୀନ ହେବ ଗୋସାଇଁ। କହେ ଦିବାକର ନ ହୋଇ ଆତୁର, ଧର୍ମ ପଥେ ଚାଲ ତୁଇ। ଭାବ ବିନୋଦିଆ ଭାବେ ଏକା ବନ୍ଧା, ନିତ୍ୟ ନିତ୍ୟ ହୃଦୟ ଧ୍ୟାୟ ଭାଇ। ସିଏ ହଉଛି ଭାବ ବିନୋଦିଆ ଠାକୁର। ନେମାଳ ଅଚ୍ୟୁତାନନ୍ଦଙ୍କର ପୀଠ, ସେ ନିଜେ କହିଛନ୍ତି ଭାବ ବିନୋଦିଆ, ଭାବର ଆଦାନ ପ୍ରଦାନ ହୁଏ। ତମେ ଏଭଳି ଭାବକୁ ଏଭଳି ଭାବରେ ସୃଷ୍ଟି କଲ, ତମକୁ ଟିକେ ଲାଜ ମାଡ଼ିଲାନି? ତମେ ସାଧୁ ବେଶରେ, ତମେ ଆଉ କିଏ ହେଇଥିଲେ ଚଳି ଯାଇଥାନ୍ତା, ଗୋଟେ ମଦୁଆ ମାଛୁଆ ହେଇଥିଲେ ଚଳି ଯାଇଥାନ୍ତା, ସେ କୋଉଠି କଥାରେ ଭୁଲ କରିଦେଲା, ତମ ତୁଣ୍ଡରେ ଠିକ ରହିଲା ନାହିଁ, ତମେ ପା ପରବଚନ ଦଉଛ। ସେଠି ପା କହୁଛ ପରବଚନ କଣ ନା ମାଉଁସ ଖାଇବ ମଛିଲି ଖାଇବ ଆଇଁଷ ଖାଇବ ନାହିଁ। ମାଉଁସ ଖାଇବୁ ମଛିଲି ଖାଇବୁ ଆମିଷ ଖାଇବୁ ନାହିଁ। ବାବୁରେ, ଏଭଳି ଭାବରେ ତମେ କହୁଛ। ଚିତା ଚୈତନ୍ୟ ମାରି ଢୋଲକି ବଜେଇ ବହୁତ ଚ୍ୟାନେଲ ମାଧ୍ୟମରେ ତମେ ବହୁତ ତିଆରି କରୁଛ ଯେ ସତେ ଯେମିତି ତମେ ହଉଛ ଅଚ୍ୟୁତାନନ୍ଦ ମହାପୁରୁଷ। ଧନ୍ୟ କହିବ ଆମେ ହିନ୍ଦୁ ଜାତି, ଆମେ ଏଭଳି ଭାବରେ ଉଦାର, ଏମାନଙ୍କୁ ଆମେ ଛାଡି ଦଉଛୁ। ଯଦି ଏଇ କଥା ମୁସଲମାନ ଭାଇଙ୍କ ଘରେ ହେଇଥାନ୍ତା, ଯାହା ମୁସଲମାନ ତନ୍ତ୍ରରେ ବା ଇସଲାମ ତନ୍ତ୍ରରେ ହେଇଥାନ୍ତା, ଆଜି ଫତୁଆ ଜାରି ହେଇଯାଇଥାନ୍ତା। କଣ ଭାବିଛ ତମେ? ନେମାଳ ବଟକୁ ଅପବିତ୍ର କରିଦେଲ, ଯାହାର ପାପର ଭାରାକ୍ରାନ୍ତ ସହି ପାରିଲନି ସେଇ ନେମାଳ ବଟ ଗାଦି, ଯାହା ଫଳରେ ଆଜି ସେଠି ଅଗ୍ନିକାଣ୍ଡ ହେଲା। ଏଭଳି ସତର୍କ ହେବା ନ ହୋଇ ତମେ କହୁଛ କଣ ନା ଅଚ୍ୟୁତାନନ୍ଦ ମହାପୁରୁଷ ଗୋମାଂସ ଭକ୍ଷଣ କଲେ ଏବଂ ଗୋମାଂସରେ ତୁଳସୀ ପଡିଲେ। ଛି, ତମକୁ କଣ ମୁଁ କହିବି? ତା ପାଇଁ ତମର କଣ ପ୍ରାୟଶ୍ଚିତ? ତମେ ଅଚ୍ୟୁତ ସେନା ତିଆରି କରିଥିଲ। ଯେଉଁମାନେ ଅଚ୍ୟୁତଙ୍କ ବିରୁଦ୍ଧରେ ମିଥ୍ୟା ମାଳିକା ପ୍ରଚାର କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନବା ପାଇଁ କି ତମେ ଏକ ବଡ ସେନା ତିଆରି କରିଦେଇଥିଲ। ଆଉ ତମର ସେନାଧ୍ୟକ୍ଷ ନିଜେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯାହା କଲେ, ଆପଣ ମାନେ ବିଚାର କରନ୍ତୁ। ଯୋଉମାନେ ସେନାଧ୍ୟକ୍ଷ ଅଛନ୍ତି, ଯୋଉମାନେ ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି, ଉପସଭାପତି, କୋଷାଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ ମୁଁ ଆଜି ସେଇ ଅଧ୍ୟକ୍ଷ ମାନଙ୍କୁ କହୁଛି, ଯୋଉ ସେନା ତମେ କରିଛ ତାର ନିଷ୍ପତ୍ତି ତମେ ନିଅ। ତାର ନିଷ୍ପତ୍ତି ତମେ ନବାକୁ ପଡିବ। ଯଦି ନ ନବ, ତାହେଲେ ସମଗ୍ର ଜନତା ନବ ଏବଂ ହିନ୍ଦୁ ସନାତନ ଧର୍ମର ଯୋଉମାନେ ଭକ୍ତମାନେ ଅଛନ୍ତି, ଯୋଉମାନେ ଭାବ ବିନୋଦିଆ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଯୋଉମାନେ ଅତି ଆପଣାର ସହିତ ଭଲ ପାଇଛନ୍ତି, ସେମାନେ ତମକୁ କଦାପି ରାସ୍ତାରେ ଚଲେଇ ଦେବେନି, କେବେ ବି ତମକୁ ମଞ୍ଚ ଉପରେ ବସେଇ ଦେବେନି। ଏହା ମୋ ଠାରୁ ଲେଖି ରଖ। ଜୟ ଜଗନ୍ନାଥ।